ରଥଯାତ୍ରାକୁ ଆପଣ ଓଡ଼ିଶାରେ ସେଲିବ୍ରେଟ୍ କରିପାରୁନାହାନ୍ତି, ତାହେଲେ ବହୁତ ଦୁଃଖ ଲାଗେ। ଯେତେ ବି ଆପଣ ଖୁସିରେ ଥିବେ ନା, ଜଗାକୁ ଟିକେ ଦେଖିଦେଲେ ଆଜ୍ଞା ମନ ଶାନ୍ତି ହେଇଯାଏ। କୁହନ୍ତି ବାହାଘର ପରେ ଝିଅର ଠିକଣା ବଦଳିଯାଏ, କିନ୍ତୁ କେହି କେବେ କହିନଥିଲେ ପର୍ବପର୍ବାଣୀ ବି ବଦଳିଯାଏ ବୋଲି। ଯେତେବେଳେ ଆପଣ ଓଡ଼ିଶାର ହେଇଥାନ୍ତି ଆଉ ଓଡ଼ିଆର ପର୍ବ ରଥଯାତ୍ରାକୁ ଆପଣ ଓଡ଼ିଶାରେ ହିଁ ସେଲିବ୍ରେଟ୍ କରିପାରନ୍ତିନି, ଆପଣଙ୍କୁ କେମିତି ଲାଗୁଥିବ? ମୋତେ ଠିକ୍ ସେମିତି ଲାଗୁଛି। ଛୁଆବେଳୁ ଯେତେବେଳେ ବି ରଥଯାତ୍ରା ଆସେ, ସେତେବେଳେ ଟିଭି ଆଗରେ ବୋଉ ବାପାଙ୍କ ସହିତ ଆମେ ବସି ରଥଯାତ୍ରା ଦେଖୁ। ରଥ ଯେତେବେଳେ ଟିଭିରେ ଲାଇଭ୍ ହୁଏ, ବାପା ଡାକନ୍ତି କି ପଳେଇ ଆସ, ରଥ ଦେଖିବୁ। ମା ଡାକନ୍ତି, ପଳେଇ ଆସେ, ରଥ ଆସିଲାଣି, ଜଗାକୁ ଟିକେ ଦେଖିବୁ। କିନ୍ତୁ ସବୁ ବଦଳିଯାଏ ଯେତେବେଳେ ଆପଣ ବାହା ହୁଅନ୍ତି। ଗୋଟେ ଝିଅ ଯେତେବେଳେ ବାହା ହୁଏ, ତାର ସବୁ କିଛି ବଦଳିଯାଏ। ସବୁ କିଛି ଛାଡ଼ିକି ଆସିବାକୁ ପଡ଼େ। ଆଉ ଆପଣ ଯୋଉଠି ବି ଥାନ୍ତି, ଯଦି ଆପଣ ଓଡ଼ିଶାରେ ହେଇଛନ୍ତି ଆଉ ଓଡ଼ିଆ ପର୍ବ ରଥଯାତ୍ରାକୁ ଆପଣ ଓଡ଼ିଶାରେ ସେଲିବ୍ରେଟ୍ କରିପାରୁନାହାନ୍ତି, ତାହେଲେ ବହୁତ ଦୁଃଖ ଲାଗେ। ଯେତେ ବି ଆପଣ ଖୁସିରେ ଥିବେ ନା, ଜଗାକୁ ଟିକେ ଦେଖିଦେଲେ ଆଜ୍ଞା ମନ ଶାନ୍ତି ହେଇଯାଏ। ସମସ୍ତେ ବହୁତ ଖୁସି ହୁଅନ୍ତି ଯେ ବାହାଘର ପରେ ଜୀବନ ବଦଳିଯାଏ ବୋଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ସବୁ କିଛି ବଦଳିବାକୁ ଲାଗେ ନା, ପର୍ବପର୍ବାଣି ଆପଣ ଓଡ଼ିଶାରେ ସେଲିବ୍ରେଟ୍ କରିପାରିବେନି, ମା ବାପାଙ୍କ ସହିତ ରଥ ଦେଖିବାକୁ ଯାଇପାରିବେନି, ଦାଣ୍ଡରେ ଛୁଆମାନେ ରଥ ଟାଣୁଥିବେ, ଆପଣ ଦେଖିବାକୁ ଯାଇପାରିବେନି। ଏଇସବୁ ମନେ ପଡ଼ିଲେ ବହୁତ କଷ୍ଟ ହୁଏ। ବାସ୍, ଦିନ ସମୟ ବଦଳିଯାଏ ଆଉ ମନରେ କିଛି ସ୍ମୃତି ରହିଯାଏ। ଭଗବାନଙ୍କୁ ଡାକୁଛୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ହାପି ରଥଯାତ୍ରା। କାଳିଆ ସମସ୍ତଙ୍କୁ ଭଲରେ ରଖୁ। ଆଉ ମୁଁ ଆଜି ଓଡ଼ିଶାରେ ନାହିଁ ସତ, କିନ୍ତୁ ମୋ ମନ, ମୋ ପ୍ରାଣ ସବୁ ସେଇ ଓଡ଼ିଶାରେ ହିଁ ରହିଛି। ଆଶା କରୁଛି ମୋତେ ବି କାଳିଆ ଭଲରେ ରଖିବ, ମୋ ପରିବାରକୁ ଭଲରେ ରଖିବ, ମୋ ସଂସାରକୁ ଭଲରେ ଗଢ଼ିବ। ସମସ୍ତେ ଆଜ୍ଞା ଭଲରେ ରୁହନ୍ତୁ।